କିଛି ସ୍ତ୍ରୀ ଲୋକମାନେ ଅଛନ୍ତି ଯେଉଁ ସ୍ତ୍ରୀ ଲୋକ ସ୍ୱାମୀମାନଙ୍କୁ ଟିକେ କଥାରେ କିମ୍ବା ଘର କରି ଝଗଡ଼ା ଏମିତି ଅଛି ଟିକେ ଟିକେ କଥାରେ କୁହନ୍ତି ଝାଡ଼ା ମରିଯାଉନି କାହିଁ ବସୁଛୁ ଆଉ ତମେ ଜୀବନ କ'ଣ କରିଦେଇଛ ଏଇ ଟାଇପ୍ର ଯେଉଁ ସ୍ତ୍ରୀମାନେ କହୁଛନ୍ତି ପ୍ରାୟତଃ ସ୍ତ୍ରୀ ଆପଣମାନେ ସେଇମାନଙ୍କୁ ଯାଇ ପଚାର ଯାହା ନଥାଏ ସିନ୍ଦୁର ଯାହା ତା'ର ସଂଖ୍ୟା ନାହିଁ ସ୍ୱାମୀ ବିନା କେମିତି ସେ ରହିଛି ଆଉ ସ୍ୱାମୀ ଗଲା ପରେ ସଂସାର କେମିତି ସେ ଚଳଉଛି ଛୁଆକୁ ଖାଇବା ପାଇଁ କେମିତି ଦେଉଛି ନିଜ ପେଟକୁ ସେ ନିଜେ କେମିତି ଖାଉଛି ଭାଇ ଭଗାରୀ କେମିତି କାହା ସ୍ୱାମୀ ତୁମର ସବୁରି ସେଇ ବ୍ୟକ୍ତିମାନଙ୍କୁ କହିଦେବାକୁ ଚାହୁଁଛି ଆପଣମାନେ ସ୍ୱାମୀକି ରେସ୍ପେକ୍ଟ ଦିଅନ୍ତୁ ଆଉ ଯାହା ସ୍ୱାମୀ କଷ୍ଟ ଅନୁଭବ ସିଏ କରିଛି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ ଛୋଟିଆ କମେଣ୍ଟ କରିବେ ଲଭ୍ ଭାଇ ରହିଲେ ଜୟ ଜଗନ୍ନାଥ।